Welcome to HP course, dear viewers and listeners. HP course ଆପଣମାନଙ୍କୁ ସୁନ୍ଦର ସୁନ୍ଦର ପ୍ରେମ ପ୍ରତାରଣା ବନ୍ଧୁ ବିଚ୍ଛେଦ ଆଧ୍ୟାତ୍ମିକତା ଭକ୍ତିପୂତ ଘଟଣା ଉପରେ ଆଧାରିତ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର କୋଟ୍ ଉପସ୍ଥାପନ କରିବାକୁ ଯାଉଛି। ମୋର ବିଶ୍ୱାସ ସମସ୍ତଙ୍କର ନିଶ୍ଚିତ ଭାବରେ ମନୋରଞ୍ଜନ ଧର୍ମୀ ହୋଇପାରିବ। ଆବଶ୍ୟକ ସ୍ଥଳେ ଏଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନେ କାମରେ ଲଗାଇ ପାରିବେ। ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ସୁନ୍ଦର ସୁନ୍ଦର ଛୋଟ ଛୋଟ ବିଭିନ୍ନ କୋଟ୍କୁ ମୁଁ ଏଠି ଉପସ୍ଥାପନ କରୁଛି, ଯାହାକି ଆପଣମାନଙ୍କର ମନୋରଞ୍ଜନ ଧର୍ମୀ ବି ହୋଇପାରିବ, ସମସ୍ତେ ନିହାତି କାମରେ ମଧ୍ୟ ଲଗାଇ ପାରିବ। ଆଜି ମୁଁ ପ୍ରଥମେ ଆରମ୍ଭ କରୁଛି ଛୋଟିଆ କୋଟ୍ଟିଏ, ଯାହାକି ଭକ୍ତିପୂତ ବା ଡିଭୋସନାଲ୍ ଥଟ୍ ଉପରେ ବ୍ୟବହାର କରାଯାଇଛି। ଯେତେ ଦୁଃଖ ଦେବ ଦିଅ ହେ ଠାକୁର, ଦୁଃଖ ମୁଁ କରିବି ନାହିଁ, ତୁମ ଶ୍ରୀମନ୍ଦିରେ ଯିବି ନାହିଁ କେବେ, ଭିକ୍ଷା ବି ମାଗି ମୋ ପାଇଁ। ସୁନ୍ଦର ଡିଭୋସନାଲ୍ କୋଟ୍ଟି ଆଉ ଥରେ ପଢ଼ି ଦେଉଛି। ଯେତେ ଦୁଃଖ ଦେବ ଦିଅ ହେ ଠାକୁର, ଦୁଃଖ ମୁଁ କରିବି ନାହିଁ, ତୁମ ଶ୍ରୀମନ୍ଦିର ଯିବି ନାହିଁ କେବେ, ଭିକ୍ଷା ମୁଁ ମାଗିବା ପାଇଁ। ଧନ୍ୟବାଦ ବନ୍ଧୁ। ଛୋଟିଆ କୋଟ୍ଟେ ଡିଭୋସନାଲ୍ ଜଗନ୍ନାଥଙ୍କ ଉପରେ ଆଧାରିତ କରାଯାଇଛି। ମୋର ବିଶ୍ୱାସ ନିଶ୍ଚିତ ଭାବରେ ସମସ୍ତ ହୃଦୟକୁ ଛୁଇଁ ପାରିଥିବ। ଆଉ ଶେଷରେ ତଥାପି ଏତିକି ମୁଁ କହିଦେଉଛି କି ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲ୍ଟି ଯେହେତୁ ନୂଆକି ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ମୁଁ ପଠାଉଥିବା ସମସ୍ତ ପ୍ରକାର ଲଭ୍, ରୋମାଣ୍ଟିକ୍, ଟ୍ରାଡ଼ିସନାଲ୍ ହେଉ, ସୋସିଆଲ୍ ହେଉ ବା ଡିଭୋସନାଲ୍ ଥଟ୍ ବା ଆଧାରିତ ଉପରେ ମୁଁ କୋଟ୍ ଛାଡ଼ିବି, ତୁମମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ସବସ୍କ୍ରାଇବ୍ କରିବା ପରେ ପରେ ନିଶ୍ଚିତ ଭାବରେ ବେଲ୍ ଆଇକନ୍ଟାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯେମିତିକି ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମନୋରଞ୍ଜନ ହୋଇପାରିବ ଆପଣମାନଙ୍କର। ଧନ୍ୟବାଦ ବନ୍ଧୁ।